ଓଡ଼ିଶାର ପ୍ରତିଷ୍ଠିତ ସାରସ୍ୱତ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଲୋକସଂସଦ ଝାରସୁଗୁଡ଼ା ଜିଲ୍ଲା ଶାଖା ପକ୍ଷରୁ ଏହାର ପ୍ରଥମ ଜିଲ୍ଲା ସମ୍ମିଳନୀ ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ସଭାପତି ଡକ୍ଟର ବିଶ୍ୱଜିତ ଖମାରୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କାର୍ଯ୍ୟକାରିଣୀର ଯୁଗ୍ମ ସାଧାରଣ ସମ୍ପାଦକ ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ସୀମାଞ୍ଚଳ ମିଶ୍ର ଯୋଗ ଦେଇଥିଲେ। ସେ ଲୋକସଂସଦର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ରୀନା ଭଉଣୀ ଯୋଗଦେଇ ନିଷ୍କାମ କର୍ମର ପ୍ରେରଣା ଉପରେ ଆଲୋଚନା କରିଥିଲେ। ଆଜୀବନ ସଭ୍ୟ ଶ୍ରୀ ଅକ୍ଷୟ କୁମାର ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ତପନ କୁମାର ବାରିକ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ତେବେ ରୁଦ୍ର କୁମାର ରାଉତ ବିବେକବାଣୀ ପାଠ କରିଥିଲେ ଏବଂ ଅଧ୍ୟାପିକା ସବିତା ବାଲା ନାୟକ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀମତୀ ମୀନଭା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସାଂଗଠନିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉପସଭାପତି ଡକ୍ଟର ସରୋଜ କୁମାର କୁଁୱରଙ୍କ ପୌରୋହିତ୍ୟରେ ବିଭିନ୍ନ ଆଲୋଚନା କରାଯାଇଥିଲା। ଅଧ୍ୟାପିକା ପଦ୍ମାବତୀ ମହାପାତ୍ର ଏହି ସଭାରେ ସଂଯୋଜନା କରିଥିଲେ। ଏହି ଅବସରରେ ଆଜୀବନ ସଭ୍ୟ ଏବଂ ରାଜ୍ୟ ସମ୍ପର୍କ ସେତୁର ଆବାହକ ଶଶାଙ୍କ ଶେଖର ଦୀକ୍ଷିତ, ଶ୍ରୀମତୀ ମନ୍ଦାକିନୀ ଶତପଥୀ, ବିଶାଖା ସିଂଘାନିଆ, ସବିତାବାଳା ନାୟକ, ଅଞ୍ଜଳି ପ୍ରଭା ପଟ୍ଟନାୟକ, ମାନସୀ ପଣ୍ଡା, ସଂଯୁକ୍ତା ଦାସ, ଶରତ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ସଂଗଠନ ବିସ୍ତାର ଉପରେ ଚର୍ଚ୍ଚା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ସମ୍ପାଦିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ବକ୍ତା ତଥା କବି ବସନ୍ତ କୁମାର ନାଥ ଯୋଗଦେଇ ଜୀବନ, ଧର୍ମ ଓ ସଂସ୍କୃତି ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କବୟତ୍ରୀ ପୁଷ୍ପାଞ୍ଜଳି ପଣ୍ଡା କରିଥିଲେ ଏବଂ ବିଜୟଶ୍ରୀ ଲାଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।